3 किलोवाटर सब्सिडी 138,000 सब्सिडी पाइबे बहुत ही बढ़िया आपन घरे थांदु बाहर थांदु जोडी देखि परिबे केते कोन जनरेशन तो आज आसी पंचायत सोलार सेकर आउ गोटे प्रोजेक्ट रे आम डोमेस्टिक प्रोजेक्ट लगी सागर भाई भी अच्छा एक्सपीरियंस भी कहे प्रदर्शाई भी अच्छा आम चैनल को बहुत प्रोत्साहन मूल्य प्रसाद करम चैनल ओडिया फार्मिंग दुनिया आप देखिपे पैनल आवेलेबल आ गए खास कथा आपण मुंडे थाए सब सब्सिडी सब्सिडी के बढ़ी आपको केत सब्सिडी मिले पर किलोवाट सब जाना लास्ट पर्यटन भिडियो देखा चाहते नवलन प्रदर्श नमस्कार नमस्कार भाई नमस्कार आपण नाटा भाई श्रीमय आउ आमर कहबे जे सोलार सेकर आपनकर प्रोजेक्ट जदि कह एटा फर्स्ट प्रोजेक्ट लागि छ आपन घरे केते दिन हेला वर्षे पर हेला वर्षे पर हेला केम कोन चालछ भई सिस्टम भलो मो इलेक्ट्रिसिटी बिल पूरा जीरो हो जाय छ पूरा जीरो हो जाय छ आपन एवरेज तथा भी जो लागिया पुरपुर केते कोन आस्तला यूनिट मोर 2500 टका आस्तला मास 2500 खरा दिन रे 3000 3500 आउ एटा वर्तमान आमर सभा उपर को 3 महला पाखा कि हां देख भाई 3 महला पले 3 महला उपर आउ कथा प्रदर्शै पचार जाय जो जिंस आमर रहु जागे जो रेट थला सोलर पैनल इन्वर्टर केबल हो कि स्ट्रक्चर हो टोटल होल प्रोडक्ट उपर का सेटअप उपर रेट अभी कमी छि ना बढ़ी छि सिस्टम सोलर सिस्टम रो कॉस्ट सोलर पैनल रो कॉस्ट के कमी छि सोलर पैनल कमी छि आउ टे कॉस्ट एडवांटेजेस रहु छि ना सब्सिडी हां जो प्रधानमंत्री को सूर्य घर योजना आज्ञा एंड भुवनेश्वर ग्रीन सिटी मिशन रे आमर सब्सिडी अमाउंट बढ़ी जाए सो कस्टमर मैं बहुत अफोर्डेबल हो जाए सोलार सल्यूशन लगे आमर कह जब फास्ट लोक जानापी कह दिखाँ भाई सब्सिडी के बढ़ी पर किलोवाट के सब्सिडी पर किलोवाट आगुरी थी 18,000 आज्ञा ए पर किलोवाट आमर हो 50,000 मैंने फर भुवनेश्वर एरिया जो मान घर से 50,000 सब्सिडी पाइपर पर किलोवाट एंड 3 किलोवाट रे सब्सिडी 138,000 सब्सिडी पाइबे आ गोटे कथा कहते आम भाई जो कहले भुवनेश्वर घर जी डोमेस्टिक अनग्रिड भी लगौची अलग को जगार अलग जगार आउट ऑफ भुवनेश्वर जी लगे ओनली 78,000 सब्सिडी मिले 88,000 पर्टिकुलर इन भुवनेश्वर ग्रीन सिटी मिशन रे स्टेट गवर्नमेंट तरफ 60,000 टाइम सब्सिडी मिले सोलार मन सोलार लगे कि आप मुंडे तो भाई कि माकड़ चढ़ीजे कि बात्या पवन कि पुणी कह छात लोड के नेसेसिटी अकॉर्डिंगली डिजाइन कर देर थेरा लो हाइट रिक्वायरमेंट तो सेमती स्ट्रक्चर डिजाइन कर देने सोलार सैक् तो इश्यू ना आउ मो इलेक्ट्रिसिटी बिल बहुत आसूला तो ताकि भाविली एटा गोटे लॉन्ग टर्म भाविबा अछि आपको मैंने सांगे सांगे पैसा उठी जीवनी लॉन्ग टर्म 5-6 इयर्स रे आपको इन्वेस्टमेंट रिटर्न आसी जीवो तापर सेविंग ही सेविंग अछि एटा लॉन्ग टर्म गेम खेलिबा अछि आपको आउ गोटे कथा कहतु आम सोलार रही है अनग्रिड सिस्टम लगे अनग्रिड सिस्टम अनग्रिड सिस्टम लगे किलोवाट लगे 3 किलोवाट रही सिस्टम सब पॉलीक्रिस्टलाइन पॉलीक्रिस्टलाइन लगे आ जेतु भाई वर्षे पूर्व लगे आ देखो पॉलीक्रिस्टलाइन भी आप जेनेसन बढ़िया कर जेनेसन सामान कि एरिया कम टे मनोक्रिस्टलाइन बट जेनेसन सब कम जगह कि स्पेस अच्छी खाली अच्छी छातटा आम रिक्वायरमेंट फुलफिल तलटा भी थंडा होगा जेहतु एरिया अधिक होगा तल रूम घर थंडा भी रहा आउ देख लो स्ट्रक्चर जब कहर जो सेटअपटा लो स्ट्रक्चर अच्छे लो स्ट्रक्चर फल आप बजेट भी कमी जाओ हाँ। आपण कह इफेक्ट जब कह पवन रो आप आसे जो बेगटा जो अधिक रेट रे जो आसे से आपत चान्स न था कि भांगी जा आहेतु आम तीन मला माकड़ मान प्रादुर्भाव भी ये ना देखा आगे कौन भाई आम कही दिखते जो जेनेसन कथा लोक सब भाई कहते आम सोलार लगे खरा न कौन कर शीत दिन कौन कर बर्षा दिन कौन कर शीत दिन में भी मोर ए 10 यूनिट पाखापाखी जेनेसन हो दिन को खरा दिन में 14-15 अब्दी जा शीत दिन में भी 9-10 मिनिमम होमर क्या कहते हैं सब्सिडी पाई हाँ सब्सिडी पाई कितने दिन भाई लगेगा मैंने सेट लगे के दिन भर आसा सब्सिडी अराउंड 3 मास भितर आसी जाता मो टाइम एबे तो पर्टिकुलर कही पारि मो टाइम रे 3 मास भितर आसी जाइतिला सोलार सेकर कोनोसी प्रोडक्ट नबा पई चाहौछंती देखिया पई चाहौछंती स्क्रीन ऑलरेडी नंबर दे दिछि भाई ऑफिस लोकेशन डा कहि दो ऑफिस होछि N4/234 आके आरसी विलेज नयापल्ली
ଆଉ ଗୋଟେ କଥା ଆମର ଭାଇ କହିଦିଅନ୍ତୁ, ଯେଉଁ ଆପଣ ପ୍ରୋସିଜର୍ କ'ଣ କ'ଣ ଫଲୋ କରିବାକୁ ପଡ଼ିଥିଲା ଯେଉଁ ସବସିଡ଼ି ପାଇଁକା, ଆଉ ସୋଲାର ସେକ୍ ତରଫରୁ କ'ଣ ଫଲୋଅପ୍ ନିଆହେଇଥିଲା, କେତେ ସୁବିଧା ଥିଲା କି ଆପଣଙ୍କୁ କଷ୍ଟ ଲାଗିଥିଲା? ନା ନା, କିଛି କଷ୍ଟ ନାହିଁ, ମୁଁ ଖାଲି ଗୋଟେ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା ସେମାନେ, ମୁଁ ତାଙ୍କୁ କହିଥିଲି, ସେ ଫଲୋଅପ୍ କରିଥିଲେ ଟାଟା ପାୱାର ସହିତ, ସେ ସବୁ ଏ ଟୁ ଜେଡ୍ ସବୁ ବୁଝିଦେଇଥିଲେ, ସବସିଡ଼ିରୁ ନେଇକି ଇନଷ୍ଟଲେସନ୍ ଏଭ୍ରିଥିଙ୍ଗ ସେମାନେ ବୁଝିଦେଇଥିଲେ। ଆଉ ଆମର ବର୍ତ୍ତମାନ ଦେଖିପାରିବେ 3-3, 6-9 ପ୍ୟାନେଲ ଲାଗିଛି, ପର୍ ପ୍ୟାନେଲ କେତେ ୱାଟ ଭାଇ? 335 ୱାଟ, 335 ୱାଟ ଲାଗିଛି। ଆଉ ତୋତେ ଇନଷ୍ଟଲେସନ କେତେ ଦିନ ଲାଗିଥିଲା? ଇନଷ୍ଟଲେସନ 2 months, ଟୋଟାଲ ମାନେ ଡକୁମେଣ୍ଟେସନ ସହିତ 2 months ଲାଗିଥିଲା, ଖାଲି ଇନଷ୍ଟଲେସନ ପାଇଁ 2 days ଲାଗିଥିଲା। ତାଙ୍କର ଏଠି ଟିକେ ପ୍ରୋବ୍ଲେମ ହେଇଥିଲା ଟାଟା ପାୱାର ତରଫରୁ, ସିଙ୍ଗିଲ ଫେଜ୍ 3 phase ନେଇକି ସେ ପ୍ରୋବ୍ଲେମ ବି ସଲ୍ଭ ହେଇଯାଇଥିଲା ଟାଇମ୍। ସେ ଜିନିଷ ଉପରେ ଟିକେ ଭାଇ ବେଶୀ ମାନେ ବିସ୍ତାରରେ କୁହନ୍ତୁ। ଆମର ଏଠି ତାଙ୍କର ସିଙ୍ଗିଲ 3 phase ଇନଭର୍ଟର ମିଟର ସହିତ ଆମର ସିଙ୍ଗିଲ ଫେଜ୍ ଲାଗିଥିଲା ଇନଭର୍ଟର। ତ ଏଠି ଯଦି ତାଙ୍କର ସ୍ମାର୍ଟ ମିଟର ଅଛି 3 phase, ତାଙ୍କର ସ୍ମାର୍ଟ ମିଟର ଯେହେତୁ ହେଇଗଲା ସେଇ ସମୟରେ ଟିକେ ଏକ୍ସପୋର୍ଟଟା ପ୍ରୋବ୍ଲେମ ଆସିଲା, ତାପରେ ଟାଟା ପାୱାର ବାଲା ଆସିକି ସେମାନେ ତାଙ୍କ ସଫ୍ଟୱେୟାର ଅପଡେଟ୍ କରିକି ଠିକ୍ କରିଦେଇଥିଲେ। ଆଉ ଦେଖନ୍ତୁ ଆପଣଙ୍କର ଯଦି 3 kW ଆପଣ 3 phase କନେକ୍ସନ ନେଇଛନ୍ତି, 1 phase ବି ଲଗେଇ ପାରିବେ। ଆଉ ଗୋଟେ କଥା ଯେଉଁ କହିବେ, ଯେଉଁ ଭାଇ କହିଲେ ଆମର ଯୋଉଟା ଚାର୍ଜ, ଯୋଉ ଆମର କହିବା ରିଚାର୍ଜ ବାଲା ରହୁଛି ଏବେ, ସେଇଟା ହେଇ ମିଟର ପ୍ରିପେଡ୍ ମିଟର, ପ୍ରିପେଡ୍ ମିଟର ଆପଣ ମୋବାଇଲ ଯେନ୍ତା ରିଚାର୍ଜ କରନ୍ତି ଯୋଉଠି ଆଭେଲେବୁଲ ହେଇଯାଇଛି ସେଇ ଜିନିଷ ବି ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ଯୋଉଟା ଡାଉଟ୍ ରହୁଛି ପଚାରନ୍ତୁ, ଆପଣ ଭାବିବେ ନା ଏଇଟା ମୋର ପ୍ରୋବ୍ଲେମ ଅଛି ସେଇଟା ନାହିଁ, ସବୁ ଜିନିଷର ସଲ୍ୟୁସନ୍ ଅଛି, ସେଇଟା ପଚାରନ୍ତୁ। ଆମର କହିବା ଭାଇ ଯେତେବେଳେ ଲଗେଇଥିଲେ ଫାଷ୍ଟ ଯେଉଁ ମାସ ଲଗେଇଥିଲେ ସେ ମାସ ଛାଡ଼ି ସେକେଣ୍ଡ ମନ୍ଥରୁ କେତେ ଜେନେରେସନ ଆସିଛି? ଆପଣ କେଉଁ ମାସରେ ଲଗେଇଥିଲେ, ମାନେ ଶୀତ ଦିନ ବର୍ଷା ଦିନ କେବେ ଲଗେଇଥିଲେ? ଆମେ ଖରା ଦିନରେ ଲଗେଇଥିଲୁ, ଲଗେଇଥିଲୁ ହଁ। ତ ଇନିସିଆଲି ଟିକେ ସେ କହୁଥିଲେ ଯେ ଟାଟା ପାୱାରରୁ ପ୍ରୋବ୍ଲେମ ଥିଲା, ତ ସେଇଟା ଯେଉଁ ଦିନ ସଲ୍ଭ ହେଇଛି ତାପରେ କିଛି ପ୍ରୋବ୍ଲେମ, କିନ୍ତୁ ଜେନେରେସନ୍ ହେଉଥିଲା 12-13 ୟୁନିଟ୍ ଜେନେରେସନ୍ ହେଉଥିଲା, କିନ୍ତୁ ସେଇଟା ଆମର ରିଫ୍ଲେକ୍ଟ କରୁଥିଲାନି ଟାଟା ପାୱାର ମିଟରରେ, କିନ୍ତୁ ଆପାତତଃ 6 months ହେଲାଣି କିଛି ପ୍ରୋବ୍ଲେମ ନାହିଁ ମୋର। ଆଉ 3 kW ଆମର କହିବା ଭାଇ ଲୋକଙ୍କୁ ଜାଣିବାକୁ ଇଚ୍ଛା, ଲୋଡ଼ କେମିତି କ'ଣ ଦେଉଛି ଆଉ ଏସି ଚାଲୁଛି ନା? ଦେଖନ୍ତୁ ଆପଣଙ୍କ ସେ ଅନ୍ ଗ୍ରିଡ଼୍ରେ କ'ଣ ହୁଏ, ଆପଣ ଯେତେ ୟୁଜ୍ କରିବା ଯେ କରିବେ, ଆଉ ଯାହା ଏକ୍ସେସ୍ ଜେନେରେସନ୍ କରନ୍ତି ଆପଣ ଗ୍ରିଡ଼୍କୁ ଦେଇଦେଉଛନ୍ତି, ତ ସେଇଟା ଆପଣଙ୍କୁ ଏସି ଚାଲିବ କି ଚାଲିବନି ସେଇଟା ମ୍ୟାଟର ନୁହେଁ, ମ୍ୟାଟର ହେଲା ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ଉପରେ ସେଇଟା ରିଫ୍ଲେକ୍ଟ କରିବ। ଆପଣ ଯେଉଁ ଏସି ଚଲେଇବାକୁ ଯେଉଁ ଖର୍ଚ୍ଚ ହେଲା ସେଇଟା ବାଲାନ୍ସ ହେଇଯାଉଛି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ। ତ ହଉଛି ସେଇଟା ଆପଣ ଡିପେଣ୍ଡ କରୁଛି କେତେବେଳେ ବେଶୀ ୟୁଜ୍ କରୁଛନ୍ତି, ଦିନରେ କି ରାତିରେ? ରାତିରେ ଯଦି ୟୁଜ୍ କରୁଛନ୍ତି ଆପଣ ସେଇଟା ଇଲେକ୍ଟ୍ରିରୁ ଯିବ, ଇଲେକ୍ଟ୍ରି ଆଉ ଦିନରେ ଯଦି ୟୁଜ୍ କରୁଛନ୍ତି ଆଉ ଲୋଡ଼୍ ବି କମ୍ ଅଛି ଏଇଥିରୁ ପଳେଇବ ନା କି ଭାଇ? ଆଉ ଆମର କହିବା ଆପଣ ଟୋଟାଲ ଏବେ ଭାଇ କହିବା କିଛି ଟଙ୍କାଟେ ବି ଆସୁନି ଇଲେକ୍ଟ୍ରି ବିଲ୍? ନା, ଖାଲି ମିଟର ଚାର୍ଜେସ୍ ମିନିମମ୍ ବେୟର ମିନିମମ୍ ପଡ଼େ 60-70 ସେଇଟା ଆସେ, ଆଉ କିଛି ମୋର ଆପାତତଃ ଆସୁନି। ଆଉ ଆମର କଥା କୁହନ୍ତୁ ଭାଇ, ଯେଉଁ ରେଟ୍ କଥା କହିବା, ଇନଷ୍ଟଲେସନ୍ ପ୍ରୋସିଜର୍ କହିବା, ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ମିଳିଲା? ସାଟିସ୍ଫାଇଡ଼୍ ଅଛି ଏବେ, ବହୁତ ମାନେ ଭଲ ସର୍ଭିସ୍ ବି ଦେଉଛନ୍ତି, କମ୍ପ୍ଲେନ୍ ହେଲେ 2 ଦିନରେ ଆସି ଆଟେଣ୍ଡ କରୁଛନ୍ତି। ତ ଆଉ ତାଙ୍କର ମୋ ଟାଟା ପାୱାରରେ ବି ଇସ୍ୟୁ ହେଉଛି ଯେ ବିଲ୍ ଜେନେରେସନ୍ ମାସ ମାସକୁ ହେଉନି, ମୁଁ ତାଙ୍କୁ ଫୋନ୍ କରିଦେଉଛି ତାଙ୍କ ଅଫିସ୍ରେ କି ମୋର ଏହା ପ୍ରୋବ୍ଲେମ୍ ଅଛି, ଆପଣ ଟିକେ ଦେଖନ୍ତୁ, ତ ସାଙ୍ଗେ ସାଙ୍ଗେ 24 hoursରେ ପ୍ରୋବ୍ଲେମ୍ଟା ସର୍ଟ କରିଦେଉଛନ୍ତି। ଆଉ ପ୍ରଦୋଷ ଆମର କ'ଣ କ'ଣ ଇନକ୍ଲୁଡ଼େଡ଼୍ ଥିଲା ପ୍ୟାକେଜ୍ରେ? ପ୍ୟାକେଜ୍ରେ କମ୍ପ୍ଲିଟ୍ ଆମର ନେଟ୍ ମିଟରିଂ ଥିଲା, ଇନଷ୍ଟଲେସନ୍ ଥିଲା, ଇନଭର୍ଟର ଆମେ ଏଠି ହାଭେଲ୍ସ ଇନଭର୍ଟର ୱିଥ 10 years ୱାରେଣ୍ଟି ଦେଇଛୁ, ଆଣ୍ଡ ଆମେ ଟାଟା ପାୱାର ସହିତ ନେଗୋସିଏସନ୍ କରିବା, ଲାଇଜିନିଂ କରିବା, କମ୍ପ୍ଲିଟ୍ ସ୍କୋପ୍ ଆମର ହିଁ ଥିଲା। ଆଉ ଆମର କହିବା ଟୋଟାଲ ACDB ସାଙ୍ଗରେ ସବୁ କମ୍ପ୍ଲିଟ୍, ACDB, DCDB, ୱେୟାର କମ୍ପ୍ଲିଟ୍ ଆମର ସ୍କୋପ୍ ରହିବ। ଆମର ଲୋକ ଭାଇ ବେଶୀ ଡରନ୍ତି, ଇଏ ତ ଗଲା ମାଙ୍କଡ଼ ଚଢ଼ିବା କଥା, ପବନ କଥା କଲା, ଘଡ଼ଘଡ଼ି କଥା କହିବା, ଲାଇଟିନିଂ ଆଉଛି ଆମର ଏଠି, ଲାଇଟିଂ ପ୍ରୋଟେକ୍ସନ୍ ଦିଆହେଇଛି, ଆରେଷ୍ଟର ଦିଆହେଇଛି, ତ ସେ ପ୍ରୋବ୍ଲେମ୍ ନାହିଁ। ଲାଇଟିଂ ଆସ ଷ୍ଟ୍ରକ୍ଚରରୁ ହାଇଟ୍ରେ ରହିଲେ ହେଲା, ତ ସେ ଇସ୍ୟୁ ଆମର କିଛି ନାହିଁ। ଆଉ ଆମର କୁହନ୍ତୁ ଭାଇ, ଯେଉଁ ପ୍ରଡ଼କ୍ଟ ଯେଉଁ କହିବା ଜେନେରେସନ୍ଠୁ ନେଇକି ପ୍ରଡ଼କ୍ଟ କ୍ୱାଲିଟି କେମିତି ଲାଗିଲା ଆପଣଙ୍କୁ? ପ୍ରଡ଼କ୍ଟ କ୍ୱାଲିଟି ଷ୍ଟ୍ରଙ୍ଗ ଅଛି, ଭଲ ଏମ୍ଏନ୍ଆର୍ଇ ସର୍ଟିଫାଇଡ଼୍ ପ୍ୟାନେଲ୍ ଦେଇଛନ୍ତି, ହାଭେଲ୍ସର ଇନଭର୍ଟର୍ ଦେଇଛନ୍ତି, ୱାୟାର ବି ମାନେ ୱାୟାର୍ରେ ବି କିଛି ମାନେ ଭଲ ପଲିକ୍ୟାବ୍ ହଉ କି ଭଲ କ୍ୱାଲିଟିର ଦେଇଛନ୍ତି, ତ ମେଣ୍ଟେନାନ୍ସ ଫ୍ରି ଅଛି ଆପାତତଃ, ବର୍ଷେ ହେଲାଣି 0 maintenance, ମେଣ୍ଟେନାନ୍ସ କିଛି ନାହିଁ। ଆଉ ଗୋଟେ କଥା, ବହୁତ ଲୋକ କ'ଣ କରନ୍ତି ନା, ସୋଲାର ଲଗେଇଲା ବେଳେ ସବୁବେଳେ କୁହନ୍ତି ଯେ ଯେଉଁ ତାରଟା ଯାଏ, ତାରଟା ଆପଣ ଅଧିକ କଷ୍ଟ ପଡ଼େ ନା କି ଭାଇ? କେବୁଲ୍ଟା ଯେଉଁ କହିବା ଯାଏ ଆପଣ 3 mm କି 4 mm ଆସିଥିବ, ଯାହା ଲେନ୍ଥରେ ଲାଗିବ, ଆଉ କିନ୍ତୁ ସେଇଟା ଲୋକମାନେ କମ୍ପ୍ରୋମାଇଜ୍ କରି ଲଗାନ୍ତି, ସେଇଟା କମ୍ପ୍ରୋମାଇଜ୍ କରି ଲଗାନ୍ତୁନି, ଜେନେରେସନ୍ ହେଉଥିଲେ ବି ଡିସି କେବୁଲ୍, ପୁରା ସବୁ ଡିସି କେବୁଲ୍ ଲାଗିଛି, ଷ୍ଟାଣ୍ଡାର୍ଡ କେବୁଲ୍ ଲାଗିବ, 4 square mm ପ୍ୟାନେଲ୍ରେ କନେକ୍ସନ୍ ରହୁଛି। ଆମ 3 kW ଭାଇ ଭାଇଙ୍କର କେତେ ଟଙ୍କା ପଡ଼ିଥିଲା ରେଟ୍? 3 kW ଆରାଉଣ୍ଡ 10 years ୱାରେଣ୍ଟି ସହିତ ଆରାଉଣ୍ଡ 2 lakh ପାଖାପାଖି ଆସିଥିଲା। 2 lakh ଆପଣଙ୍କୁ ସବସିଡ଼ି ଭାଇ କେତେ ମିଳିଥିଲା? ଆରାଉଣ୍ଡ 18,000 କହିଥିଲେ ସେ ପର୍ କିଲୋ ୱାଟ, ତ ମୋ ଟାଇମ୍ରେ ଟିକେ ଅଧିକ ଥିଲା,
ତ ସେ ଯୋଉ କହୁଛନ୍ତି ଇନକ୍ଲୁଡିଂ ସବସିଡି ସେ ଟାଇମରେ 54000 ଟଙ୍କା ଆପଣଙ୍କୁ ମିଳିଥିବ ସବସିଡି ହଁ ସେ ସମୟରେ 54000 ଟଙ୍କା ଥିଲା ପାଖାପାଖି 1.5 ଲକ୍ଷ ଟଙ୍କା ପଡ଼ିଛି ହଁ ଆଉ ଆମର ଜେନେରେସନ୍ ବହୁତ ହି ବଢ଼ିଆ ହେଉଛି ସର୍ଭିସ୍ ଯଦି କହିବା ଆପଣଙ୍କର କେବେ କିଛି ପ୍ରୋବ୍ଲେମ୍ ହେଇଛି ଭାଇ ବର୍ଷ ଭିତରେ ପ୍ରୋବ୍ଲେମ୍ ହେଇନି ତ ସର୍ଭିସ୍ ବି କିନ୍ତୁ ଛୋଟ ମୋଟ ଟାଟା ପାୱାର ତରଫରୁ ଯେଉଁ କମ୍ପ୍ଲେନ୍ ଥାଏ ସେମାନେ ସଲ୍ଭ କରନ୍ତି ତାଙ୍କ ପଟରେ ଆପାତତଃ ସର୍ଭିସ୍ କିଛି ଦରକାର ପଡ଼ିନି ପୂର୍ବ ବର୍ଷ ଅପେକ୍ଷା ବହୁତ ହି ଇମ୍ପ୍ରୁଭ୍ ହେଇଛି ସର୍ଭିସ୍ କଥା କହିବା ଯେଉଁ ଆମର କହିବା ନେଟ୍ ମିଟରିଂ କଥା କହିବା ବହୁତ ପ୍ରୋସେସ୍ ବି ଫାଷ୍ଟ ଆଗରୁ ଏଇ ମନୋକ୍ରିଷ୍ଟାଲିନ୍ ପ୍ୟାନେଲ୍ ଉପରେ ସବସିଡି ମିଳୁନଥିଲା ବଟ୍ ଏବେ ମନୋକ୍ରିଷ୍ଟାଲିନ୍ ପ୍ୟାନେଲ୍ ଉପରେ ସବସିଡି ବି ମିଳୁଛି ଏବେ ମନୋକ୍ରିଷ୍ଟାଲିନ୍ ଉପରେ ମିଳୁଛି ଆଣ୍ଡ ସବସିଡି ଆମାଉଣ୍ଟ ବହୁତ ବଢ଼ିଯାଇଛି ମାନେ ବହୁତ ଆଫୋର୍ଡେବୁଲ୍ ହେଇଯାଇଛି ଫର୍ ଦ ଭୁବନେଶ୍ୱର ରେସିଡେନ୍ସ ଯେଉଁମାନେ ଅଛନ୍ତି ମାନେ ବହୁତ ଆଫୋର୍ଡେବୁଲ୍ ହେଇଯାଇଛି ଆଉ ଯେହେତୁ ଭାଇ କହିଲେ ସବସିଡି ବି ଆଗକୁ ବଢ଼ିବ ସବୁ ଜାଗାରେ ବି ବଢ଼ିବ ଆଉ ଗୋଟେ କଥା କୁହନ୍ତୁ ଯେଉଁ ପ୍ୟାନେଲ୍ ଆମର ସବୁ ଲାଗିଛି ଆପଣ ଭାଇ କ'ଣ ମେଣ୍ଟେନ୍ କ'ଣ କରନ୍ତି ଏକ କେମିତି କ'ଣ ମେଣ୍ଟେନ୍ କରନ୍ତି କିଛି ନାହିଁ ମାନେ ସପ୍ତାହକୁ ଗୋଟେ ଥର ଧୋଇଦେବା ଅଛି ସିମ୍ପଲି ତ ଆଉ କିଛି ନାହିଁ ଆପଣ ଦେଖିବେ ଧୋଇଦେଲେ ତା ନେକ୍ସଟ ଡେଟା ଜେନେରେସନ୍ ଦେଖିବେ ଆଉ 2-3 ୟୁନିଟ୍ ଏକ୍ସଟ୍ରା ଜେନେରେସନ୍ ହେଇଯାଏ ତ ମେନ୍ ହେଲା ଖାଲି ୱାଶ୍ କରିବା ଅଛି ତ ୱାଶ୍ କରିବ ବସ୍ ୱାଶ୍ କରିବା ଆଉ ଗୋଟେ କଥା ହେଉଛି ଆପଣ ସବୁବେଳେ ଯେଉଁ ତାର ଯାଇଛି ତାକୁ ଟିକେ ଚେକ୍ କରିଥାନ୍ତୁ କାଳେ କେଉଁଠି କଟିଗଲା କି କ'ଣ ହେଲା କାରଣ ବହୁତ ଟାଇମ୍ରେ କ'ଣ ହୁଏ ନା ଗୋଟେ ଆପ୍ ଅଛି ତାଙ୍କର ତ ସେଥିରେ ଟ୍ରାକିଂ କରିହେବ ଯେଉଁଦିନ ଦେଖିବେ ଜେନେରେସନ୍ରେ ପ୍ରୋବ୍ଲେମ୍ ହେଉଛି ତ ଆପଣ ଭାବି କିଛି ପ୍ରୋବ୍ଲେମ୍ ଅଛି କମ୍ପ୍ଲେନ୍ ଦେବେ ତ ଅଦରୱାଇଜ୍ ଆପଣ ପୁରା ଟ୍ରାକିଂ କରିପାରିବେ ଯେଉଁ ମୋବାଇଲ୍ ଆପ୍ରେ ପୁରା ଦେଖିପାରିବେ ଆମେ ଆପ୍ ବି ଦେଉଛୁ ମୋବାଇଲ୍ ଆପ୍ରେ ଦେଖିପାରିବେ ପ୍ରତିଦିନ ଜେନେରେସନ୍ କ'ଣ ଲାଷ୍ଟ ଡେ'ରେ କେତେ ଥିଲା ପ୍ରତି ମାସର କ'ଣ ସେଇଥିରେ ଆପଣ ଦେଖୁଛନ୍ତି ଯଦି ଜେନେରେସନ୍ ହେଉନି ଆପଣ କମ୍ପ୍ଲେନ୍ ଦେବେ ଇନଭର୍ଟର କହିବା ମାନେ ଇନଭର୍ଟର ଆପ୍ ନା ଆପଣଙ୍କ ଇନଭର୍ଟର ଆପ୍ ଆପଣ ଦେଖିପାରୁଥିବେ ଯେଉଁ ଆମ 3 କିଲୋୱାଟ୍ ଆପଣ ଦେଖିଲେ ତା ଇନଭର୍ଟର ଏଇଠି ଲାଗିଛି ହାବେଲ୍ସର ଆଉ ଆପଣଙ୍କର ଏଠି ମିଟର ବି ଲାଗିଯାଇଛି ଆଉ ଆମର ପ୍ରଦୋଷ ଏଇଟା ଏଇ ଯେଉଁ ମିଟରଟା ଲାଗିଛି ଏଇଟା କେଉଁ ମିଟରଟା ୱାନ୍ ଫେଜ୍ ମିଟର ଜେନେରେସନ୍ ମିଟର ଆଉ ସେଇଟା ହେଉଛି ଆମର ନେଟ୍ ମିଟର ଲାଗିଛି ସେଠି ଗୋଟେ ଏଇଟା ସ୍ମାର୍ଟ ଜେନେରେସନ୍ ଲଗାଇଦେଲେ ଆଉ ବିଲ୍ର ପ୍ରୋବ୍ଲେମ୍ ହେବନି ରେଗୁଲାର ବିଲ୍ ଆସିବ ଆଣ୍ଡ ଏଇଟା ହେଉଛି ଇନଭର୍ଟର୍ଟା ଏଇଟା ହେଉଛି ଆମର DC-DV ତଳେ ଲାଗିଛି AC-DV ଆଣ୍ଡ ଏଇ ଇନଭର୍ଟର ବର୍ତ୍ତମାନ ଜେନେରେସନ୍ ଆଜି ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା 12 ସୁଦ୍ଧା ଆମର 7.9 କିଲୋୱାଟ୍ର ଜେନେରେସନ୍ ହେଇଗଲାଣି 12 ସୁଦ୍ଧା ହଁ ତାମାନେ 15 ଉପରୁ ବି ଯାଇପାରେ ହଁ 15 ଉପରୁ ବି ଯାଇପାରେ ଆମେ ଦେଖିପାରିବା ଆମେ ଗ୍ରାଫରେ ଯେତେବେଳେ ଆମେ ଦେଖେଇଦେବୁ ସପ୍ତାହରେ ଆଜି ସକାଳୁ କେତେବେଳେ ଜେନେରେସନ୍ ଆରମ୍ଭ ହେଉଛି କେତେବେଳେ କ୍ଲୋଜ୍ ହେଉଛି ଆମେ ସେଇଟା ବି ରିମୋଟ୍ ମନିଟରିଂରେ ଦେଖିପାରିବା ମୋବାଇଲରେ ଦେଖିପାରିବା ଡେସ୍କଟପ୍ରେ ବି ଦେଖିପାରିବା ସକାଳେ ଯଦି କ୍ଲିୟର ସ୍କାଇ ଥିବ ଜଲ୍ଦି ବି ଆରମ୍ଭ ହେଇଯିବ ଜେନେରେସନ୍ ହେବ ହଁ ଆଉ ଆମର କହିବା ହାବେଲ୍ସର ବର୍ତ୍ତମାନ ଲାଗିଛି ହାବେଲ୍ସର ଏଇଟା ଭାଇ 3 କିଲୋୱାଟ୍ ଇନଭର୍ଟର୍ଟା ଖାଲି କେତେ ଆସୁଛି 3 କିଲୋୱାଟ୍ ଇନଭର୍ଟର୍ ଆରାଉଣ୍ଡ 30,000 ଭଳିଆ ଆସିବ 30,000 ହଁ ୱିଥ୍ 10 ଇୟର୍ସର ୱାରେଣ୍ଟି 10 ବର୍ଷ ରିପ୍ଲେସମେଣ୍ଟ ନା ରିପ୍ଲେସମେଣ୍ଟ ୱାରେଣ୍ଟି 10 ବର୍ଷ ଆଉ ଏଠି ଆପଣ ଦେଖନ୍ତୁ ବାହାରେ ଆପଣଙ୍କର ଲାଗିଯାଇଛି ନେଟ୍ ମିଟରିଂ ଯେଉଁଥା ପାଇଁ ହିଁ ଆପଣଙ୍କର କହିବା ବିଲ୍ ଯେଉଁ ଆସିବ ମାଇନସ୍ ହେଇଯିବ ଆଉ ଯଦି ଆପଣଙ୍କ ଇଲେକ୍ଟ୍ରିସିଟି ଜେନେରେସନ୍ ଅପେକ୍ଷା ୟୁସେଜ୍ ଅଧିକ ହେଉଛି ତା'ର ଆମର ୟୁନିଟ୍ ହିସାବରେ ପଡ଼ିକି ଆସିବ ଆଉ ଏଠି ଦେଖନ୍ତୁ ଦେଖେଇଲେ ଭାଇ ଦେଖନ୍ତୁ ଆପ୍ଲିକେସନ୍ରେ ବି ଆପଣ ଦେଖିପାରିବେ କ'ଣ କେମିତି ଜେନେରେଟ୍ ଆଉ ହାଏଷ୍ଟ ପିକ୍ ବି ଦେଖିପାରିବେ କାଲି ଦେଖିବେ 14.83 ହେଇଥିଲା କେତେଟା ଯାକେ ଭାଇ ହେଉଛି ମାନେ ଜେନେରେସନ୍ 5:30-6 ହଁ 4:30-5:30 ଅବଧି ହେଉଛି ହେଉଛି ନା ଆଉ ବହୁତ ହି ବଢ଼ିଆ ଆପଣ ଘରେ ଥାଆନ୍ତୁ ବାହାରେ ଥାଆନ୍ତୁ ଯେଉଁଠି ଦେଖିପାରିବେ କେତେ କ'ଣ ଜେନେରେସନ୍ ଆଉ ଫଲ୍ଟ ରହିଲା କି କ'ଣ ହେଲା କି ତାଙ୍କ ପାଖକୁ ଯାଉନି ଆମର କହିବା ଆନାଲିଟିକ୍ସ ଯାଉନି ତାଙ୍କ ପାଖକୁ କି କ'ଣ ସବୁ ଜିନିଷ ଜାଣିପାରିବେ ଆପ୍ଲିକେସନ୍ ଭାଇ କାମ କେମିତି ଠିକ୍ଠାକ୍ କରୁଛି ହଁ ଆପ୍ଲିକେସନ୍ କିଛି ପ୍ରୋବ୍ଲେମ୍ ଭଲ ଟ୍ରାକ୍ କରିଯାଉଛି ଆଉ ପୁରା ମାନେ ରିଅଲ୍ ଟାଇମ୍ ଦେଖାଉଛି ନା ରିଅଲ୍ ଟାଇମ୍ ଜେନେରେସନ୍ ଏଇଟା ଆପଣ ଆଜିକାର ଗ୍ରାଫ୍ ବି ଦେଖିପାରିବେ ପୁରା ବହୁତ ହି ବଢ଼ିଆ ଜିନିଷ ଆପଣ ନିଜେ ବି ଟ୍ରାକ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ନଲେଜ୍ ଆସିବ ଆପଣଙ୍କୁ ଗୋଟେ ଖୁସି ଲାଗିବ ଯେ ଡେଲି ଦେଖିବାକୁ ଇଚ୍ଛା ହେଉଛି କେତେ ଜେନେରେସନ୍ ହେଉଛି ଆମେ କେତେ ୟୁସେଜ୍ କରୁଛେ ଆଉ ଆପଣଙ୍କର ଯେଉଁଟା କହିବା ଯେଉଁ ଅଯଥାରେ ଯେଉଁ ଇଲେକ୍ଟ୍ରିସିଟି ନଷ୍ଟ କରନ୍ତି ସେଇ ୟୁସେଜ୍ଟା ବି ଆପଣଙ୍କର କମିଯିବ ଯେହେତୁ ଆମ ମୁଣ୍ଡରେ ରହିବ ନା ମୋର ଜେନେରେସନ୍ଟା ସବୁବେଳେ ୟୁସେଜ୍ ହିସାବରେ ମୋତେ କିଛି ପଇସା ନେବ ଜେନେରେସନ୍ଠୁ ନେଇ କେମିତି କ'ଣ ଚାଲିଛି ତା ସହିତ ଗୋଟେ ରିମୋଟ୍ ମନିଟରିଂ ସିଷ୍ଟମ୍ ସେ ରିମୋଟ୍ ମନିଟରିଂ ସିଷ୍ଟମ୍ ଆମେ ଦେଉଛୁ ଇନଭର୍ଟର୍ ସହିତ ଏଠି ବର୍ତ୍ତମାନ ପଲିକ୍ରିଷ୍ଟାଲାଇନ୍ ଯାଇଛି ଆପଣ ମନୋକ୍ରିଷ୍ଟାଲାଇନ୍ ଚାହିଁଲେ ବି ଯାଇପାରିବେ ଆଉ ଗୋଟେ କଥା କୁହନ୍ତୁ ଭାଇ ଆମର ଯଦି ଜଣେ ଚାହୁଁଛି ଯେଉଁ ଜେନେରେସନ୍ଟା ଟିକେ ଅଧିକ ପାଇବା ପାଇଁ କମ୍ ଜାଗାରେ ହଁ ତାହେଲେ ସେଠି ମନୋ ହାଫ୍ କଟ୍ ମଡ୍ୟୁଲ୍ ଲଗାଇବାକୁ ପଡ଼ିବ ହାଫ୍ କଟ୍ ଲଗାଇବ କିନ୍ତୁ ବଜେଟ୍ ଟିକେ ବଢ଼ିଯିବ ବଜେଟ୍ ଟିକେ ବଢ଼ିଯିବ ବଟ୍ ଦ୍ୟାଟ୍ ସେ ମାନେ ହେଇପାରେ ବେଶୀ ବଢ଼ିବନି ଅଳ୍ପ ବଢ଼ିବ ହେଇପାରେ ଆପଣ ଭାବନ୍ତୁ ନା ଆମେ ଅନ୍ଗ୍ରିଡ୍ ସିଷ୍ଟମ୍ ବର୍ତ୍ତମାନ ଦେଖୁଛୁ ଲାଗି ଭାଇ ତ ଅନ୍ଗ୍ରିଡ୍ ସିଷ୍ଟମ୍ ଲଗାଇଛନ୍ତି କିନ୍ତୁ ଆପଣ ଅଫ୍ଗ୍ରିଡ୍ ବି ମିଳିବ ସୋଲାର ସେଲ୍ କିନ୍ତୁ ଅଫ୍ଗ୍ରିଡ୍ରେ ସବସିଡି ମିଳିବନି ସବସିଡି ମିଳିବନି ଆଉ ଆମ ଅନ୍ଗ୍ରିଡ୍ ବି ଲଗାଇକି ଆପଣ ଇନଭର୍ଟର୍ ଲଗାଇକି ବି ୟୁଜ୍ କରିପାରିବେ ପର୍ସନାଲ୍ ଇନଭର୍ଟର୍ ଲଗାଇକି ଆଉ ଅପଗ୍ରେଡ୍ ମିଳୁଛି ହାଇବ୍ରିଡ୍ ଭାଇ ହେବ ହାଇବ୍ରିଡ୍ ଅଛି କିନ୍ତୁ ସେଟାକୁ ନେଟ୍ ମିଟର୍ ଏବେକା ଗଭର୍ଣ୍ଣମେଣ୍ଟର ପରମିସନ୍ ନାହିଁ ଆଲାଉ ନାହିଁ ସେଥିରେ ବି ସବସିଡି ମିଳିବନି ହାଇବ୍ରିଡ୍ରେ ବି
ଆଉ ମିନିମମ୍ ଯଦି ଭାଇ ଗୋଟେ କିଲୋ ୱାଟ୍ ଷ୍ଟାର୍ଟ କରିବା ତାକୁ ସବସିଡ଼ିକୁ ଛାଡ଼ିକି କେତେ ଟଙ୍କାରେ ହେଇଯିବ ଭାଇ? ସବସିଡ଼ି ଆମେ ଯଦି କଟୁଛେ ବର୍ତ୍ତମାନ ଭୁବନେଶ୍ୱର ପାଇଁ 3 kW ପାଇଁ ଆମର କଷ୍ଟିଂ ଆସୁଛି ଆରାଉଣ୍ଡ 72,000 72,000 3 kW ହେଇଯିବ ଆଉ ଅଲଗା ସବସିଡ଼ି ଆସିବ ଭାରି ସବସିଡ଼ି ଯଦି ଭୁବନେଶ୍ୱର ଏରିଆକୁ ଛାଡ଼ିଦେବା କାରଣ ଭୁବନେଶ୍ୱର ଏରିଆକୁ ଛାଡ଼ିଦେଲେ ଆମର ଖର୍ଚ୍ଚ ହେଇଯାଉଛି 1,38,000-40,000 ଏଇଟା ଖର୍ଚ୍ଚ ହେଇଯିବ ଖର୍ଚ୍ଚ ହେଇଯିବ ତାପରେ ପୁଣି ସବସିଡ଼ି ଅଛି ଗୌତମ ସୋଲାର ଦଉଛୁ, ହାଭେଲ୍ସ ଦଉଛୁ, ଲୁମିନସ୍ ଦଉଛୁ, ୱାରି ଦଉଛୁ, ଜାକ୍ସନ୍ ଦଉଛୁ। ଆପଣ ଆସିକି ଦେଖନ୍ତୁ ଆଉ ଆପଣଙ୍କର ରିକ୍ୱାୟାରମେଣ୍ଟ କଣ ରହୁଛି, ଆପଣ କୋଉ କାମରେ ଲଗେଇବେ, କମର୍ସିଆଲ ହଉ ଡୋମେଷ୍ଟିକ ହଉ, ପାୱାର ଅଧିକ ଦରକାର, ଅପଗ୍ରିଡ୍ ଅନ୍ଗ୍ରିଡ୍, ଆପଣଙ୍କ ଲୋକେସନ୍ ସିଚୁଏସନ୍ ଆଉ ରିକ୍ୱାୟାରମେଣ୍ଟ କ'ଣ ରହୁଛି ସେଇ ହିସାବରେ ଆପଣ ଲଗାନ୍ତୁ। ଆପଣ ଭାଇ ଘରେ କହିବା ଭାଇ କେତେ ଖୁସି ସୋଲାର ଆମର କହିବା ଏଇ ସିଷ୍ଟମ୍କୁ ନେଇକି? ହଁ ସେମାନେ ତ ବହୁତ ଖୁସି ଅଛନ୍ତି। ଆଉ ମୁଁ କହିଲେ କି ଇଲେକ୍ଟ୍ରିସିଟି ବିଲ୍ ଆସିବ ସେମାନେ ବି ଯାଇଛନ୍ତି ଜିରୋରେ, ଆଉ ସେମାନେ ବି ଶାନ୍ତିରେ ୟୁଜ୍ କରୁଛନ୍ତି। ଆଉ ଭାଇ ଯେଉଁଟା କହିଲେ ପ୍ରଥମ ବଢ଼ିଆ କଥା କହିଲେ, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବନ୍ତୁନି ଯେ 3-4 ମାସରେ ପଇସା ଉଠିଯିବ, ସମୟ ଲାଗିବ, ସମୟ ଲାଗିବ। ଆଉ ଗୋଟେ କଥା ହେଉଛି ଆପଣ ଟିକେ ମାନେ ମେଣ୍ଟେନ୍ ବି କରିବାକୁ ପଡ଼ିବ, ଦେଖିବେ କି କାଳେ କେଉଁଠି ପ୍ୟାନେଲ କେଉଁଠି ଫାଟିଛି କି କ'ଣ ହେଇଛି। ଯଦି ଭାଇ ଗୋଟେ ଏଥିରୁ ଗୋଟିଏ ପ୍ୟାନେଲ ଭାଇ କୌଣସି କାରଣବଶତଃ ଇଟା ପଥର ମାଡ଼ କି ଆମର ଯେଉଁ କୁଆ ପଥର ମାଡ଼ କି ଫାଟିଗଲା, ସେମିତି ତ କହିହେବନି, ଯଦି ଫାଟିଗଲା କ'ଣ କେମିତି ସିଷ୍ଟମ ଭାଇ କରାହେବ? ଫାଟିଲେ ଆଇଦର ଆପଣ ଏଇଟାକୁ ଗୋଟେ ଇନ୍ସୁରାନ୍ସ କରିପାରିବେ, ମାନେ ପ୍ରପର୍ଟି ଇନ୍ସୁରାନ୍ସରେ ଆପଣଙ୍କୁ 1,000 rupees ପର୍ ଇୟର୍ ପଡ଼ିବ। ଇନ୍ସୁରାନ୍ସଟା ଭାଇ ମାନେ କେଉଁ ତରଫରୁ, ଆପଣଙ୍କ କମ୍ପାନୀ ତରଫରୁ? ମାନେ କମ୍ପାନୀ ମାନେ ପ୍ରୋଭାଇଡ଼ କରୁଛନ୍ତି, ଆମେ ସେଟାକୁ ଫାସିଲିଟେଟ୍ କରିପାରିବା ସୋଲାର ସିଷ୍ଟମ ଉପରେ। ହଁ ସୋଲାର ସିଷ୍ଟମରେ ଆପଣଙ୍କୁ ବର୍ଷକୁ 1,000 ପଡ଼ିବ ଇନ୍ସୁରାନ୍ସ କଷ୍ଟ, ଆପଣ ଧର ନ୍ୟାଚୁରାଲ କାଲାମିଟି, ଫିଜିକାଲ ଡ୍ୟାମେଜ୍ ସବୁ ଇନ୍ସୁରାନ୍ସରେ କଭର୍ ହେଇପାରିବ। ଆଉ ଫିଜିକାଲ ଡ୍ୟାମେଜ୍ ଛାଡ଼ିକି ଆଉ ଯାହା ପ୍ରୋବ୍ଲେମ୍ ହେଲା ଏଇଟା ଆମେ କଭର୍ କରିଦେଉଛୁ ୱାରେଣ୍ଟି। ଆଉ ଆମର କୁହନ୍ତୁ ଭାଇ ଖରାଦିନେ ମ୍ୟାକ୍ସିମମ୍ ଆପଣ କେତେ ଜେନେରେସନ ଦେଖିଛନ୍ତି? ହାଇଷ୍ଟ ମୁଁ 14.5-15 ଅବଧି ଦେଖିଛି, ମ୍ୟାକ୍ସିମମ୍ 15 ଖରାଦିନରେ। ଆଉ ଆମର ଯଦି କହିବା ଆସ୍ତେ ଆସ୍ତେ ଆମର ଏପ୍ରିଲ ମେ ଜୁନ ଜୁନ ଜୁଲାଇ ଯଦି କହିବା, ଜୁନ ରଜ ବେଳକୁ ଆମର ବର୍ଷା ଆସେ ଭାରି, ବର୍ଷା ଯେତେବେଳେ ଆସେ ସେତେବେଳେ ଆପଣ କେତେ ଜେନେରେସନ ପାଆନ୍ତି? ଦେଖନ୍ତୁ 9-8 ଅବଧି ଚାଲିଯାଏ ସେ ଟାଇମ୍ରେ, ୱେଦର ଦେଖିକି କିନ୍ତୁ ଆପଣଙ୍କର ବର୍ଷା ହେଉନଥିବ, ୱେଦର ଘୋଡ଼େଇକି ଥିଲେ ବି ଆପଣ କିଛି ଜେନେରେସନ ମିଳିବ। ଜେନେରେସନ ସେମିତି ଭାବନ୍ତିନି, ମାନେ ଟିକେ କ୍ଲାଉଡି ହେଲେ ବି ଭଲ ଜେନେରେସନ ହୁଏ। ଏମିତି ବର୍ଷା ଦିନ କେତେ ଟଙ୍କା କ'ଣ ବିଲ୍ ଆସେ? ବର୍ଷା ଦିନରେ ଆମର ଲୋଡ଼ ବି କମ୍ ଅଛି, ତ ସେମିତି କିଛି। ଆଉ ଆମର ଶୀତ ଦିନେ ଭାଇ କେମିତିଆ କେତେ ଜେନେରେସନ ଦେଖିବା ମିଳେ? ଶୀତ ଦିନରେ 9 ତ ଆଭରେଜ ଆସିଯାଏ, 9 units ପର୍ ଡେ। ଆଉ ଶୀତ ଦିନେ ଯଦି କହିବା ପ୍ରାୟ ଜାଗାରେ ଆମେ ଦେଖିବୁ ଜେନେରେସନ ଭଲ ଦେଖିବା ମିଳେ, କ'ଣ ପାଇଁ ଭାଇ ରିଜିନ୍ଟା କହିଦିଅ? ଶୀତ ଦିନେ ଆମର ଟେମ୍ପରେଚର ଟିକେ କମ୍ ଥାଏ, ଆଜ୍ଞା ସନ୍ଲାଇଟ୍ କମ୍ ଥିଲେ ବି ଆଜିକା ଟେମ୍ପରେଚର 25 degrees ଥିବ ଆର ହାଏଷ୍ଟ ଜେନେରେସନ ଆସେ, ଆଜ୍ଞା ଆମର ଷ୍ଟାଣ୍ଡାର୍ଡ ଟେଷ୍ଟିଂ କଣ୍ଡିସନ ଅନୁସାରେ। ଶୀତ ଦିନେ ଟିକେ ଟେମ୍ପରେଚର କମ୍ ଥାଏ ଆଣ୍ଡ ସେଇଦିନ ଯେଉଁଦିନ ଖରା ଭଲ ଥିବ ଟିକେ ସେଦିନ ବହୁତ ହାଏଷ୍ଟ ଜେନେରେସନ ରହିବ। ଆଉ ଆମର ଶୀତ ଦିନେ ଏଥିପାଇଁ ଭଲ ଆସେ ଯେହେତୁ ଆମର କହିବା ପ୍ୟାନେଲ ଯେତେ ଥଣ୍ଡା ରହିବ ଜେନେରେସନ ସେତେ ବଢ଼ାଇବ, ନାଇଁ କି ଭାଇ? 25 degreeରୁ ଯେତେ ଭଲ ରହିବ ସେତେ ଟାଇମ। ଆଉ ବହୁତ ଲୋକ ଭାବନ୍ତି ସୋଲାର ପ୍ୟାନେଲ ଲାଗିଛି ଯେତେ ଖରା ହବ ସେତେ ବଢ଼ିଆ ଆପଣ ଜେନେରେସନ କମିଯିବ। ଆଉ ଆମର କୁହନ୍ତୁ ଭାଇ ଆମର ଯେଉଁ ସିଷ୍ଟମ ସବୁ ଲାଗିଛି ଇଲେକ୍ଟ୍ରିକାଲ ଫଲ୍ଟ କେବେ କିଛି ଦେଖିଛନ୍ତି? ନା ନା କିଛି ଇଲେକ୍ଟ୍ରିକାଲ ଫଲ୍ଟ ନାହିଁ ଆମର, ତ ଠିକ୍ ଚାଲିଛି। ଆଉ ଆମର ଲୋକମାନଙ୍କ ଭାଇ କ୍ୱେଶ୍ଚିନ୍ ମେନ୍ ରହିଥାଏ ଯେ ଏଇ ଯେଉଁ ସିଷ୍ଟମ ଲାଗିବାଠୁ ନେଇକି ୱାୟାରଠୁ ନେଇକି ମିଟରରେ ଲାଗିବା ପର୍ଯ୍ୟନ୍ତ ଆଉ ଯେତିକ ସବୁ ଜିନିଷ ରହିଲା, ମାନେ ସେ ଭାବନ୍ତି ଗୋଟେ ବଡ଼ ହେଡେକ୍, ଆମ ଘର ଖରାପ ହେଇଯିବ କି ଯେଉଁ ତାର ଯିବ ପୁଣି କେଉଁଠି କେମିତି କ'ଣ ଲାଗିବ ଅବାଗିଆ ଦେଖାଯିବ, ତା ଉପରେ କ'ଣ କହିବେ? ନା ନା ସୋଲାର ସେକ୍ ସୁନ୍ଦର କରିଛି, ଆପଣ ଦେଖିବେ ୱାୟାର ଗୁଡ଼ା ବି ପାଇପ୍ରେ ଦେଇଛନ୍ତି, ଆପଣଙ୍କୁ କିଛି ସେଇ ଟେନସନ୍ ନାହିଁ, ଷ୍ଟ୍ରକ୍ଚର ଗୁଡ଼ା ବି ଭଲ କରି ଡିଜାଇନ୍ କରିଦେବେ, ତ ସେ ଇସ୍ୟୁ ନାହିଁ ତାଙ୍କର। ଆଉ ୱାୟରିଂ ଜମା ଗୋଟେ ଜେନେରେସନ, ଖାଲି ଗୋଟେ ହୋଲ୍ ହେଲା ଆମର ସେଇଠି ଡ୍ରିଲିଂ ହେଲା, ଆଉ କିଛି ହେଇନି ଆମର ଘରରେ। ଆଉ କ୍ୱାଲିଟି ପ୍ରଡକ୍ଟ କଥା କହିବେ, ପ୍ରଡକ୍ଟ କ୍ୱାଲିଟି ଆଉ ପ୍ରାଇସିଂ ରେସିଓ କହିବା ଭାଇ କେତେ କ'ଣ ଆପଣଙ୍କୁ ଠିକ୍ଠାକ୍ ଲାଗିଲା? ହଁ ମାନେ ଭାଲ୍ୟୁ ଫର୍ ମନି ତ ନିଶ୍ଚୟ ଅଛି, ଏତେ କହିବି ଏଇ ପ୍ରାଇସ୍ରେ ଏହାଠୁ ବେଟର୍ ଏକ୍ସପେକ୍ଟ କରିବେ, କିନ୍ତୁ ଦିସ୍ ଡଜ୍ ଦ ଜବ୍। ଆପଣ ଭାବୁଥିବେ ଟିକେ ଡେରି ଲଗେଇଥିଲେ ଟିକେ ଭଲ ସବସିଡ଼ି ମିଳିଥାନ୍ତା, ନାଇଁ ସେଇଟା ଏବେ ତ ସବସିଡ଼ି ଏବେ ଅଛି, ପୁଣି ଏଇ ଫର 6-7 months ପାଇଁ ଅଛି, ତାପରେ ପୁଣି ସବସିଡ଼ି ବନ୍ଦ ହେଇଯିବ, ସେତେବେଳେ କହିହେବନି କେତେବେଳେ କ'ଣ ନିୟମ ଆସୁଛି କ'ଣ ସବୁ ସେଇଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ। ଆଉ ଆମର ଭାଇଙ୍କର ବର୍ତ୍ତମାନ ଭାଇ କହିବା କାଲି ଭାଇ କାଲି ଜେନେରେସନ ଗତକାଲି କଥା କେତେ ଜେନେରେସନ ହେଇଥିଲା? ଆମର 13 units ଖଣ୍ଡେ ହେଇଥିବ କାଲି। 13 units
ଆମର ୱାରେଣ୍ଟି ମିଳିଯାଉଛି ସୋଲାର ପ୍ୟାନେଲ ପଚିଶ ବର୍ଷ 25 ପଚିଶ ବର୍ଷରେ ଆପଣଙ୍କ 10 ବର୍ଷର ଭାଇ ୱାରେଣ୍ଟି ରହୁଛି ରିପ୍ଲେସମେଣ୍ଟ ନା କ'ଣ ରହୁଛି ହଁ ରିପ୍ଲେସମେଣ୍ଟ 10 ବର୍ଷର ଆଉ 15 ବର୍ଷର ସପୋର୍ଟ ପରଫର୍ମାନ୍ସ ୱାରେଣ୍ଟି ଫାଇନାଲ ଠିକ୍ ଠାକ୍ ଅଛି ଜେନେରେସନ୍ ହେଉନି ପରଫର୍ମାନ୍ସ ୱାରେଣ୍ଟି ତଥାପି ଭାଇ ଆମର କହିବା 10-15 ବର୍ଷ ପରେ କେତେ ରହିଯାଇଥିବ ଏଫିସିଏନ୍ସି 80% ଥିବ 80% 3 କିଲୋୱାଟ୍ରୁ କେତେ ତଥାପି ମିଳିବ 2.5 କିଲୋୱାଟ୍ ମିଳିବ ହଁ ଆରାମସେ ସେଇ ଏବେ ଯେଉଁଟା ଜେନେରେସନ୍ ଆମର 14-15 ୟୁନିଟ୍ ଆସୁଛି ସେତେବେଳକୁ 12-13 ୟୁନିଟ୍ ଜେନେରେସନ୍ ନିହାତି ରହିବ ଆଉ ଆପଣଙ୍କର ଯଦି କହିବା ଯେଉଁ ସିଷ୍ଟମ୍ ଭାଇ ସବୁ ଲାଗିଛି ଅନ୍ଗ୍ରିଡ୍ ସିଷ୍ଟମ୍ରେ କ'ଣ ହୁଏ ନା ଲୋକମାନେ କୁହନ୍ତି ଭାଇ ଆମର ଯଦି କହିବ ଲାଇନ୍ କଟିଗଲେ କ'ଣ କେମିତି କରିବୁ ଇଏ କରିବୁ କାରଣ ସେଇଟା କ'ଣ କହିବି ମୁଁ ତା ପାଇଁ କ'ଣ ସଲ୍ୟୁସନ୍ ଅଛି ମୁଁ ଗୋଟେ ଇନଭର୍ଟର୍ ଲଗେଇ ଦେଇଛି ତ ଇନଭର୍ଟର୍ ବି ଚାର୍ଜ ହେଉଛି ଆମର ଅନ୍ଗ୍ରିଡ୍ରେ ତ ମୋର ପାୱାର ବ୍ୟାକ୍ଅପ୍ ବି ସଲ୍ଭ ହେଇଯାଇଛି ଆଉ ଭୁବନେଶ୍ୱରରେ ମୁଁ ଭାବୁନି ଅଫ୍ଗ୍ରିଡ୍ର ଏତେ ରିକ୍ୱାୟାରମେଣ୍ଟ ଅଛି ରୁରାଲ ଏରିଆସ୍ରେ ରିକ୍ୱାୟାରମେଣ୍ଟ ଅଛି ଅନ୍ଗ୍ରିଡ୍ରେ ଆମର ମାସରେ ଗୋଟେ କି ଦୁଇଥର ମ୍ୟାକ୍ସିମମ୍ ପାୱାର କଟ୍ ହୁଏ ସେଇଟା ଇନଭର୍ଟର୍ରେ ମ୍ୟାନେଜ୍ ହେଇଯାଉଛି ଆଉ ଆପଣ ଦେଖନ୍ତୁ ଆଉ ଗୋଟେ ଲୋ ଷ୍ଟ୍ରକ୍ଚର୍ରେ ଲାଗିଛି 9 ପ୍ୟାନେଲ୍ ଜେନେରେସନ୍ ପାଖାପାଖି 15 ୟୁନିଟ୍ ଦେଉଛି ଆଉ ଗୋଟେ କଥା ଆଉ ଯଦି ଆପଣ ଯେଉଁମାନେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଏଇ ଯେଉଁ ପ୍ୟାନେଲ୍ କି ଅନ୍ଗ୍ରିଡ୍ ସିଷ୍ଟମ୍ ବିଷୟରେ ଆଉ ସୋଲାର ସେକ୍ ବିଷୟରେ ଲଗେଇବା କଥା ନା ଲଗେଇବା କଥା ନିଶ୍ଚୟ ଲଗେଇବା କଥା ଏବେ ସବସିଡ଼ି ଯଦି ଅଛି ଆପଣ ତା'ର ଉପଭୋଗ ଉଠାନ୍ତୁ ଏବେ ବେଷ୍ଟ ଟାଇମ୍ ହେଲା ସୋଲାରକୁ ସିଫ୍ଟ କରିବାକୁ ୱିଥ୍ ଅଲ୍ ଦ ସବସିଡ଼ିଜ୍ ତ ବେଷ୍ଟ ଟାଇମ୍ ହେବ ଏଇଟା ଆପଣଙ୍କୁ ଏବେ ଯଦି ସୋଲାର ଭାବୁଛନ୍ତି ଭାବନ୍ତୁନି ଗୋ ଫର୍ ଇଟ୍ ନାଉ ଆପଣ ଯେଉଁ ମୁଣ୍ଡରେ ବର୍ଡ଼ନ୍ ରହୁଛି ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ ମୁଁ ଦେବି ଅଧିକ ଆଉ ତାକୁ କାଟିବା ପାଇଁ ହେଲେ ଆପଣ ଅନ୍ଗ୍ରିଡ୍ ସିଷ୍ଟମ୍ ୟୁଜ୍ କରିପାରିବେ ଅଲଗା ସିଷ୍ଟମ୍ ବି ଅଛି ପ୍ରଦେଶ ଭାଇ ଆମର ସୋଲାର ସେୟାର ଲୋକେସନ୍ କହିଦିଅନ୍ତୁ ଲୋକେସନ୍ ହେଉଛି ନାପାଲି ଇନ୍ଦ୍ରଧନୁ ମାର୍କେଟ୍ ହଁ ଆମର ଏଠି ଗୋଟେ ରିଲିଆନ୍ସ ଫ୍ରେସ୍ ଅଛି ଇନ୍ଦ୍ରଧନୁ ମାର୍କେଟ୍ ତାର ବ୍ୟାକ୍ ସାଇଡ଼୍ରେ ଅଫିସ୍ N4/234 ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଯିବ ୱାର୍କିଂ ଡେ ଫୋନ୍ କରି ଆସି ପହଞ୍ଚିବ ରବିବାର ବି ଖୋଲା ରହୁଛି ନା ରବିବାର ବନ୍ଦ ରବିବାର ଛୁଟି ରହୁଛି ଅଲଗା ଟାଇମ୍ରେ ଆସିକି ଓଡ଼ିଶାରେ ଯେଉଁଠି ଚାହିଁବେ ସେଠି ଲଗେଇପାରିବେ ଓଡ଼ିଶା ବାହାରୁ ଯାଇକି ବି ସିଷ୍ଟମ୍ ଲାଗୁଛି ହାଏଷ୍ଟ କେତେ କିଲୋୱାଟ୍ ଭାଇ ଲଗେଇଛନ୍ତି ହାଏଷ୍ଟ ଆମର ଏବେ 500 କିଲୋୱାଟ୍ ଗୋଟେ କାମ 500 କିଲୋୱାଟ୍ 500 କିଲୋୱାଟ୍ ଆମ କାମ ଚାଲିଛି ସୁନାଖଳାରେ ପାରାଦୀପରେ ଗୋଟେ କାମ ହେଇଛି ଆମର 400 କିଲୋୱାଟ୍ ଆଉ ଯଦି ଦେଖିବା ପାଇଁ ଯାଉଛନ୍ତି କମେଣ୍ଟ କରନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି ଆମେ ସମସ୍ତେ ରହିଲୁ ଆପଣଙ୍କ ଆଉ ମତାମତ ଦେବାକୁ ଯେମିତି ନ ଭୁଲି ନମସ୍କାର।